ନମସ୍କାର ସାଙ୍ଗମାନେ, ଆଜି ଆସନ୍ତୁ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁ ଭ୍ୟାକେନ୍ସି ବାହାରିଥିଲା ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ତା'ର ଡିଟେଲ୍ ସିଲାବସ୍ ବିଷୟରେ ଆମେ ଜାଣିବା। କେଉଁ କେଉଁ ଟପିକ୍ ବିଷୟରେ ଆମେ ପଢ଼ିକି ଗଲେ ଲାଷ୍ଟ ମୋମେଣ୍ଟରେ ରେଲେଭାଣ୍ଟ ହେବ ଆଉ ମ୍ୟାକ୍ସିମମ୍ ମାର୍କ ଆମେ ସ୍କୋର କରିପାରିବା, ସେ ବିଷୟରେ ଆମେ ଜାଣିବା। ଏକ୍ଜାମ୍ ଆପଣଙ୍କର ରହୁଛି 26 ସେପ୍ଟେମ୍ବର, ଆପଣମାନେ ବୋଧହୁଏ ସମସ୍ତେ ଜାଣିଥିବେ। ଆଉ 20-25 ଦିନ ରହିଲା ହାତରେ। ତ ଆସନ୍ତୁ ଆମେ ଡିଟେଲ୍ ସିଲାବସ୍ ବିଷୟରେ ଜାଣିବା। ମ୍ୟାଥରେ ଆପଣଙ୍କର ରହୁଛି 60ଟି କ୍ୱେଶ୍ଚନ୍, ଯେଉଁ 30 ମାର୍କ ପାଇଁ ରହିବ। ଆଉ ଇଂଲିଶରେ 40ଟି କ୍ୱେଶ୍ଚନ୍ ରହିବ 20 ମାର୍କ ପାଇଁ, ଏବଂ ବେସିକ୍ କମ୍ପ୍ୟୁଟର ସ୍କିଲ୍ରୁ 40ଟି କ୍ୱେଶ୍ଚନ୍ ରହିବ, ଯାହା ମଧ୍ୟ 20 ମାର୍କ ପାଇଁ। ଟୋଟାଲ୍ 140ଟି କ୍ୱେଶ୍ଚନ୍ ରହୁଛି ଏବଂ ଟୋଟାଲ୍ 70 ମାର୍କ ରହିବ। ପ୍ରତିଟି କ୍ୱେଶ୍ଚନ୍ର ହାଫ୍ ମାର୍କ ରହୁଛି ଏବଂ ଏକ୍ଜାମ୍ର ଅବଧି ରହିବ ଅଢ଼େଇ ଘଣ୍ଟା, 2 ଘଣ୍ଟା 30 ମିନିଟ୍। ଏଥିରେ ଯେଉଁ ତିନୋଟି ପାର୍ଟ ରହୁଛି, mathematics, English, basic computer skill, ଆସନ୍ତୁ ତା ବିଷୟରେ ଭଲସେ ଆଲୋଚନା କରିବା। ମ୍ୟାଥମେଟିକ୍ସରୁ କ'ଣ କ'ଣ ରେଲେଭାଣ୍ଟ ଟପିକ୍ ରହିବ, ଯାହା ଆପଣ ପଢ଼ିକି ଗଲେ ମ୍ୟାକ୍ସିମମ୍ ସ୍କୋର କରିପାରିବେ? ଟାଇମ୍, ସ୍ପିଡ଼, ଡିଷ୍ଟାନ୍ସ ରହୁଛି। ତାପରେ ଆପଣଙ୍କର ରହୁଛି ଟାଇମ୍ ଆଣ୍ଡ ୱାର୍କ ମଧ୍ୟ ରହୁଛି, ପରସେଣ୍ଟେଜ୍, ପ୍ରଫିଟ୍, ଲସ୍, ଡିସକାଉଣ୍ଟ। ଏଇ ଚାରିଟି ଟପିକ୍ରୁ ବହୁତ କ୍ୱେଶ୍ଚନ୍ ଆସିବ। ବୋଟ୍ ଆଣ୍ଡ ଷ୍ଟ୍ରିମ୍ରୁ ବହୁତ ଅଳ୍ପ କ୍ୱେଶ୍ଚନ୍ ଆସିବ, ଗୋଟିଏ କିମ୍ବା ଦୁଇଟି। ଏଚସିଏଫ୍, ଏଲସିଏମ୍ରୁ ମଧ୍ୟ ସେମିତି ଗୋଟିଏ କିମ୍ବା ଦୁଇଟି। ନମ୍ବର ସିଷ୍ଟମ୍ରୁ ଗୋଟିଏ କିମ୍ବା ଦୁଇଟି, ଆଉ ମେନ୍ସୁରେସନ୍ରୁ ଦୁଇ ତିନୋଟି ଆସିପାରେ। କ୍ୟୁବ୍ ରୁଟ୍ ଆଉ ସ୍କୋୟାର ରୁଟ୍, ଆପଣଙ୍କୁ ମିନିମମ୍ ସ୍କୋୟାର ରୁଟ୍ 30 ପର୍ଯ୍ୟନ୍ତ ମନେ ରଖିବାକୁ ପଡ଼ିବ ଆଉ କ୍ୟୁବ୍ ରୁଟ୍ 20 ପର୍ଯ୍ୟନ୍ତ ମନେ ରଖିବାକୁ ପଡ଼ିବ। ଆଉ ଏସ୍ଆଇସିଆଇ, ମାନେ ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଏହାକୁ ଏଥିରୁ ମଧ୍ୟ ତିନି ଚାରିଟି କ୍ୱେଶ୍ଚନ୍ ଆସିବ। ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଏଇ ପାର୍ଟରୁ ଆସିବ। ପରସେଣ୍ଟେଜରୁ ତିନି ଚାରିଟି, ଟାଇମ୍ ଆଣ୍ଡ ୱାର୍କରୁ ତିନି ଚାରିଟି, ଟାଇମ୍, ସ୍ପିଡ଼, ଡିଷ୍ଟାନ୍ସରୁ ତିନି ଚାରିଟି, ଆଉ ପ୍ରଫିଟ୍ ଆଣ୍ଡ ଲସ୍ ଡିସକାଉଣ୍ଟରୁ ଚାରି ପାଞ୍ଚଟି। ଟୋଟାଲ୍ ଆପଣଙ୍କର ରହିବ କେତେଟା କ୍ୱେଶ୍ଚନ୍ ନା 60ଟି କ୍ୱେଶ୍ଚନ୍ ରହିବ। ତେବେ ଆମେ ପୁଣି ଦେଖିବା ଇଂଲିଶରେ କ'ଣ ରହୁଛି କ୍ୱେଶ୍ଚନ୍। ଇଂଲିଶରେ ଆପଣଙ୍କର ରହୁଛି ସ୍ପେଲିଂ। ଦେଖିବେ, ଆପଣ ପୂର୍ବରୁ ଏଇ ଆର୍ ଏକ୍ଜାମ୍ ଆପଣ ଦେଇଥିବେ, ଆର୍ ଏକ୍ଜାମ୍ରେ ବି ଏମିତି କ୍ୱେଶ୍ଚନ୍ ସବୁ ଆସିଥିଲା, ଯାହା ଗ୍ରାଜୁଏଟ୍ ଲେଭେଲ୍ର ଥିଲା, କିନ୍ତୁ ବହୁତ ସହଜ କ୍ୱେଶ୍ଚନ୍ ଆସିଥିଲା। ଇଏ ଆପଣଙ୍କର ରହୁଛି ପ୍ଲସ୍ ଟୁ ଲେଭେଲ୍ର ଏକ୍ଜାମ୍, ତ ଏଥିରେ ବି ଆଶା କରାଯାଉଛି ସେମିତି ମଡରେଟ୍ ଲେଭେଲ୍ର କ୍ୱେଶ୍ଚନ୍ ଆସିବ। ଅତି ହାର୍ଡ଼ କ୍ୱେଶ୍ଚନ୍ ଆସିବ ନାହିଁ। ଟେନ୍ଥ ଲେଭେଲ୍ର କ୍ୱେଶ୍ଚନ୍ ଆସିବ। ଟେନ୍ଥ ଲେଭେଲ୍ରେ ଆପଣଙ୍କର ଆକ୍ଟିଭ୍ ପାସିଭ୍ ରହୁଛି, active to passive, passive to active, ଏଥିରୁ ତିନି ଚାରିଟି କ୍ୱେଶ୍ଚନ୍ ଆସିପାରେ। ସ୍ପେଲିଂରୁ ମଧ୍ୟ ଦୁଇ ତିନିଟି କ୍ୱେଶ୍ଚନ୍ ଆସିପାରେ। ସ୍ପେଲିଂ ଆପଣ ପ୍ରାକ୍ଟିସ୍ କରିଦେଇଯିବେ, ବହୁତ ବହୁତ important important word. Direct, indirect speech, ଯେଉଁ ରିପୋର୍ଟେଡ଼ ସ୍ପିଚ୍ ରହୁଛି ଆପଣଙ୍କର, ଡାଇରେକ୍ଟରୁ ଇନଡାଇରେକ୍ଟ, ଇନଡାଇରେକ୍ଟ, ଇନଡାଇରେକ୍ଟରୁ ଡାଇରେକ୍ଟ। ପ୍ରିପୋଜିସନ୍ ସେମିତି କେଉଁଠି କ'ଣ ପ୍ରିପୋଜିସନ୍ ୟୁଜ୍ ହେବ, ଅଫ୍, ଆଟ୍, ଏସବୁ ଜିନିଷର ଆଉ କେମିତି ଆପଣ କେଉଁଠି କ'ଣ ଲଗେଇଲେ ଠିକ୍ ହେବ, ସେସବୁ ଜିନିଷ ଆପଣ ପଢ଼ିକି ଯିବେ। କିଛି କିଛି ଫ୍ରାଜାଲ୍ ଭର୍ବ ରହୁଛି, ତାକୁ ମଧ୍ୟ ଆପଣ ଇମ୍ପୋର୍ଟାଣ୍ଟ ଫ୍ରାଜାଲ୍ ଭର୍ବ କିଛି ପଢ଼ିକି ଯିବେ। ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟରୁ ବହୁତ କ୍ୱେଶ୍ଚନ୍ ଆସେ। କେଉଁଠି is ଲାଗିବ, କେଉଁଠି ଆର୍ ଲାଗିବ, କେଉଁଠି ପ୍ଲୁରାଲ୍ ଭର୍ବ ଲାଗିବ, କେଉଁଠି ସିଙ୍ଗୁଲାର, ଏସବୁ ଜିନିଷକୁ ଆପଣ ଦେଖିକି ଯାଇଥିବେ। ଆର୍ଟିକିଲ୍ ଏ, ଆନ୍, ଦି, କେଉଁଠି ଏ ଲାଗିବ, କେଉଁଠି ଆନ୍ ଲାଗିବ ଆଉ କେଉଁଠି ଦି ଲାଗିବ, ତାର ୟୁଜେସ୍ ଆଉ ଏକ୍ସେପସନ୍, ଏସବୁ ଜିନିଷକୁ ଆପଣ ପଢ଼ିକି ଯିବେ। Parts of speech, parts of ସ୍ପିଚ୍ରେ କ'ଣ ରହୁଛି ଆପଣଙ୍କର, କେଉଁଟା ଏଥିରେ ନାଉନ୍ ଦେଇଦେଇଥିବ, ଯେମିତି ଆପଣଙ୍କର ଆର୍ ଏକ୍ଜାମ୍ରେ ମଧ୍ୟ ପଡ଼ିଥିଲା। ଆ ଭିତରୁ କେଉଁଟା ନାଉନ୍ କି କେଉଁଟା ପ୍ରନାଉନ୍, କେଉଁଟା ଆଡ଼ଜେକ୍ଟିଭ୍, ଆଡ଼ଭର୍ବ, ଏସବୁ ଜିନିଷ ଉପରେ ଆପଣଙ୍କର ଫଣ୍ଡାମେଣ୍ଟାଲ୍ ନଲେଜ୍ ରହିଥିବା ଦରକାର। ଆପଣ ଜାଣିପାରୁଥିବା ଦରକାର ଗୋଟେ ବାକ୍ୟରେ ଏଇ ୱାର୍ଡ଼ ସବୁ କ'ଣ କ'ଣ, ଏଇ ୱାର୍ଡ଼ଟା ପ୍ରନାଉନ୍ ନା ଏଇ ୱାର୍ଡ଼ଟା ନାଉନ୍ ନା ଏଇଟା ଆଡ଼ଭର୍ବ, ଏ ବିଷୟରେ ଆପଣ ଜାଣିକି ଯାଇଥିବେ। ଏତିକି ବିଷୟରେ ଆପଣ ଯଦି ପଢ଼ିକି ଯାଇଥିବେ, ତାହେଲେ ଆପଣ ମ୍ୟାକ୍ସିମମ୍ ସ୍କୋର କରିପାରିବେ। ଯେଉଁ 40ଟି କ୍ୱେଶ୍ଚନ୍ ରହୁଛି, ଆପଣ 30-35ଟି ଯାହା ହେଲେ ବି କରିପାରିବେ। 20-25 ଦିନ ଭିତରେ ତ ସମ୍ପୂର୍ଣ୍ଣ ଇଂଲିଶ ଆପଣ କଭର୍ କରିଦେଇ ଯାଇପାରିବେ ନାହିଁ। ଆପଣ ଟେନ୍ସର ବି କିଛି ପଢ଼ିକି ଯାଇଥିବେ, ଟେନ୍ସର କିଛି ରୁଲ୍ ପଢ଼ିକି ଯାଇଥିବେ। ତାପରେ ଆପଣଙ୍କର ଶେଷରେ ଆସୁଛି କମ୍ପ୍ୟୁଟର। କମ୍ପ୍ୟୁଟରରେ ବେସିକ୍ ଜିନିଷ ପଡ଼ିବ, ଯେମିତି ଆର୍ଆଇରେ ପଡ଼ିଥିଲା ସ୍କିଲ୍, ସେଥିରେ ମେନସନ୍ କରିଥିଲା ପର୍ଟିକୁଲାରଲି। ଏଠାରେ କେମିତି ପର୍ଟିକୁଲାରଲି ମେନସନ୍ କରିନି ଯେ ଏମ୍ ଏସ୍ ଅଫିସ୍ରୁ କିଛି ପଡ଼ିବ, ୱାର୍ଡ଼, ଏକ୍ସେଲ୍ ଆଉ ପାୱାର ପଏଣ୍ଟରୁ। ତ ସେଥିପାଇଁ ଆପଣ ଏକ୍ସେଲ୍, ପାୱାର ପଏଣ୍ଟ ଆଉ ୱାର୍ଡ଼ରେ ଅଧିକା ସମୟ ନଷ୍ଟ ନ କରି ଆପଣ ବେସିକ୍ କମ୍ପ୍ୟୁଟର ଜିନିଷ ଗୁଡ଼ାକୁ ପଢ଼ିକି ଯିବେ। ବେସିକ୍ରେ କ'ଣ ରହୁଛି ନା ଇମ୍ପୋର୍ଟାଣ୍ଟ ଆବ୍ରିଭିଏସନ୍ କ'ଣ କ'ଣ ରହୁଛି। ଆଇଏସ୍ପି ରହିଲା ଆପଣଙ୍କର ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ର, କି ଲ୍ୟାନ୍ ରହିଲା, ୱାନ୍ ରହିଲା, ମ୍ୟାନ୍ ରହିଲା, ଏଇ ଯେଉଁ ସବୁ ଜିନିଷ ରହୁଛି। ଡବ୍ଲୁ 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 ଅତି ସହଜ ଯେଉଁଟା, ୱାର୍ଲଡ ୱାଇଡ଼ ୱେବ୍। ଏମିତି ଯେଉଁ ରହୁଛି ର୍ୟାମ୍, ରମ୍, ଆର ସବୁ କ'ଣ ରହୁଛି ଫୁଲ୍ ଫର୍ମ, ସେସବୁ ଜିନିଷ ଆପଣ ପଢ଼ିବେ। ତାପରେ ନେଟୱାର୍କ ସବୁ, ଲ୍ୟାନ୍ କ'ଣ, ୱାନ୍ କ'ଣ, ମ୍ୟାନ୍ କ'ଣ। ଲ୍ୟାନ୍ର ଲୋକାଲ୍ ଏରିଆ ନେଟୱାର୍କ ହେଉଛି ଆପଣଙ୍କର ଲ୍ୟାନ୍, ୱାଇଡ଼ ଏରିଆ ନେଟୱାର୍କ ହେଉଛି ୱାନ୍, ମେଟ୍ରୋପଲିଟିଆନ୍ ଏରିଆ ନେଟୱାର୍କ ହେଉଛି ଆପଣଙ୍କର ମ୍ୟାନ୍। ଏସବୁ ଜିନିଷ କେମିତି କ'ଣ ପଚାରିଦେବ ଆପଣଙ୍କୁ। ଇଣ୍ଟରନେଟ୍, ଇଣ୍ଟରନେଟ୍ରେ କେମିତି କ'ଣ, କ'ଣ ୱେବ୍ ପେଜ୍ କ'ଣ, ୱେବ୍ ଆଡ୍ରେସ୍ କ'ଣ, ଆଇଏସ୍ପି କ'ଣ, ଏସବୁ ଜିନିଷ ବିଷୟରେ ଆପଣ ବ୍ରିଫଲି ଟିକେ ପଢ଼ିଦେବେ। ଅପରେଟିଂ ସିଷ୍ଟମ୍, କାହାକୁ ଅପରେଟିଂ ସିଷ୍ଟମ୍ କହିବା, ଆ ଭିତରୁ କେଉଁଟା ଅପରେଟିଂ ସିଷ୍ଟମ୍ ନୁହେଁ, ଏସବୁ ଜିନିଷ ପଚାରି ଦେଇପାରିବେ। ହାର୍ଡ଼ୱେର୍ ଡିଭାଇସ୍ କେଉଁଟା, ସଫ୍ଟୱେର୍ କେଉଁଟା, ହାର୍ଡ଼ୱେର୍ କେଉଁଟା, ଏସବୁ ବିଷୟରେ ବହୁତ ବେଶୀ କ୍ୱେଶ୍ଚନ୍ ଆସିବ। ଇନପୁଟ୍ ଡିଭାଇସ୍ କେଉଁଟା, ଆଉଟପୁଟ୍ ଡିଭାଇସ୍ କେଉଁଟା, ଏ ମଧ୍ୟରେ ବି କ୍ୱେଶ୍ଚନ୍ ଆସିବ। ଷ୍ଟୋରେଜ୍ ଡିଭାଇସ୍ କେଉଁଟା, ପ୍ରାଇମେରୀ ଷ୍ଟୋରେଜ୍ କେଉଁଟା, ସେକେଣ୍ଡାରୀ ଷ୍ଟୋରେଜ୍ ଡିଭାଇସ୍, ଏସବୁ କ୍ୱେଶ୍ଚନ୍ ପଡ଼ିବ। ଆଉ ଷ୍ଟୋରେଜ୍ର ୟୁନିଟ୍ ଟେରାବାଇଟ୍ କେତେ କି ମେଗାବାଇଟ୍ କେତେ, ଏସବୁ ଜିନିଷ ସବୁ ପଡ଼ିବ। ଗୋଟେ ବାଇଟ୍ କେତେ ବିଟ୍, ଏସବୁ ଜିନିଷ ପଡ଼ିବ। ଆଉ ଏମ୍ ଏସ୍ ୱିଣ୍ଡୋଜ୍ର କିଛି ସର୍ଟକଟ୍ କି, ଯେମିତି କଣ୍ଟ୍ରୋଲ୍ ଏ, ସିଲେକ୍ଟ ଅଲ୍, ଏମିତି କିଛି ଆପଣ ସର୍ଟକଟ୍ କି ଖାଲି ଏମ୍ ଏସ୍ ୱିଣ୍ଡୋଜ୍ର, ମାଇକ୍ରୋସଫ୍ଟ ୱିଣ୍ଡୋଜ୍ର ଖାଲି ଆପଣ ପଢ଼ିଦେଇଯିବେ, ଯେଉଁଟାକୁ ଆପଣ କମ୍ପ୍ୟୁଟରର ବେସିକ୍ ଆମେ କହିବା। ଏତିକି ରହୁଛି ଆପଣଙ୍କର। ଇଏ ହେଉଛି ପେପର୍ ୱାନ୍। ଆଉ ପେପର୍ ୱାନ୍ ପରେ ଆପଣଙ୍କର ଆଉ କୌଣସି ଏକ୍ଜାମ୍ ରହିବ ନାହିଁ। ଏହି ମାର୍କ ଉପରେ ଆପଣଙ୍କୁ ସିଲେକ୍ଟ କରିକି ମେରିଟ୍ ଲିଷ୍ଟ ବାହାର କରାଯିବ ଆଉ ଡାଇରେକ୍ଟ ତାପରେ ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣଙ୍କୁ ଏମ୍ପ୍ଲୟମେଣ୍ଟ ଦିଆଯିବ। ଏସ୍ ଏଫ୍ ଏସ୍ ଯେଉଁ ରହୁଛି ଆପଣଙ୍କର ପଦବୀଟି, ଏହାର ଦରମା ରହୁଛି, ଆପଣମାନେ ଜାଣିଥିବେ, 8750। Group C and D contractual service ଅଣ୍ଡରରେ ଯାଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର। ଯଦି ଆପଣଙ୍କୁ ଏଇ ଭିଡ଼ିଓରେ କିଛି ଲାଗୁଛି ଯେ ଆଉ କିଛି କିଛି ଇମ୍ପୋର୍ଟାଣ୍ଟ ଟପିକ୍ ରହିଛି, ଆପଣ କମେଣ୍ଟରେ ମଧ୍ୟ ଲେଖିପାରିବେ, ଅନ୍ୟମାନେ ପଢ଼ି ଜାଣିପାରିବେ। ଯଦି ମୁଁ କୌଣସି କିଛି ଛାଡ଼ି ଦେଇଯାଇଛି, ଆପଣ ମେନସନ୍ କରିଦେଇପାରିବେ।